ଗଣତାନ୍ତ୍ରିକ ପ୍ରକ୍ରିୟାକୁ ମକେରିରେ ପରିଣତ କରିଦେଇଛି ବିଜୁ ଜନତା ଦଳ। ଏଠି ଗଣତନ୍ତ୍ର ନୁହେଁ, ଜନତନ୍ତ୍ରରେ ବିଶ୍ୱାସ ରଖୁଛି ବିଜୁ ଜନତା ଦଳ। ଗୋଟିଏ ଆଞ୍ଚଳିକ ଦଳ ରାଜ୍ୟର ବିକାଶ କରିବାକୁ ଯାଇ ଆମେ ଓଡ଼ିଆମାନଙ୍କର ଅସ୍ମିତାକୁ ମାରିଦେଇ ଯେଉଁଭଳି ଭାବରେ ରାଜନୀତି ଏଠି କରାଯାଉଛି ଆଉ ଯେଉଁ ଢଙ୍ଗରେ ବର୍ତ୍ତମାନ ବ୍ୟବସ୍ଥାକୁ ପରିଚାଳିତ କରାଯାଉଛି, ମୁଁ ଭାବୁଛି ଇଏ ଆସନ୍ତା ଦିନରେ ଗଣତନ୍ତ୍ର ପ୍ରତି ଠିକ୍ ହେବ ନାହିଁ। କାର୍ଯ୍ୟାଳୟ ସାଲେପୁର ନିର୍ବାଚନ ମଣ୍ଡଳୀ ସାଲେପୁର ବଜାରରେ ଅନେକ ଦିନ ହେଲା ଆମର କାର୍ଯ୍ୟାଳୟ ଅଛି। ଯେହେତୁ ଗୋଟେ ଏଠି ଗ୍ରେଭାନ୍ସ ଶୁଣିବା ପାଇଁ, ଲୋକମାନଙ୍କ ସମସ୍ୟା ଶୁଣିବା ପାଇଁ, ଆମର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ପ୍ରଶସ୍ତ ଜାଗାର ଆବଶ୍ୟକତା ଥିଲା ଏବଂ ଏଠି ବିଭିନ୍ନ ପତ୍ରିକା ପ୍ରକୋଷ୍ଠର ମଧ୍ୟ ଆବଶ୍ୟକତା ଥିଲା। ସେଥିପାଇଁ ତା'ର ସୁବିଧା ପାଇଁ ଆଜି ନୂତନ ଭାବରେ ଆଉ ଗୋଟେ କାର୍ଯ୍ୟାଳୟ ଏଠି ଖୋଲାଯାଇଛି। ଏଠି ଆମର ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ସ୍ଥାନୀୟ ସମସ୍ୟା ଯେଉଁ ରହିଛି, ଆମର କର୍ମକର୍ତ୍ତାମାନଙ୍କର ଯେଉଁ ସମସ୍ୟା ରହିଛି, ସାଂଗଠନିକ ଅସୁବିଧା ରହିଛି, ସେ ବାବଦରେ ବିସ୍ତାର ଭାବରେ ଆଲୋଚନା କରିବା ପାଇଁ ଏଠି କାର୍ଯ୍ୟାଳୟକୁ ନିଆଯାଇଛି ଏବଂ ଆମେ ନିଜେ ଆମର ସମସ୍ତ ମଣ୍ଡଳର କର୍ମକର୍ତ୍ତାମାନେ, ସଭାପତିମାନେ, ଜିଲ୍ଲା କର୍ମକର୍ତ୍ତା, ସମସ୍ତ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ସମସ୍ତ ମୋର୍ଚ୍ଚାର କର୍ମକର୍ତ୍ତାମାନଙ୍କ ପାଇଁ ଅଲଗା ଅଲଗା ପ୍ରକୋଷ୍ଠ ମଧ୍ୟ ଏଠି କରାଯାଇଛି। ସମସ୍ତେ ଆସି ଆଲୋଚନା କରିପାରିବେ ଏବଂ ଆମର ଯେଉଁମାନେ ନେତୃତ୍ୱ ଆସୁଛନ୍ତି, ଆମର ଆଜି ପ୍ରଭାରୀ କଟକ ଜିଲ୍ଲାର ପ୍ରଭାରୀ ବନ୍ଧୁ ଅମର ପଟ୍ଟନାୟକ ମଧ୍ୟ ଆସିଛନ୍ତି ଏବଂ ସେଭଳି ଭାବରେ ଯେଉଁ ନେତାମାନେ ନେତୃତ୍ୱ ମଧ୍ୟ ଆସିବେ ସେମାନଙ୍କ ସାଙ୍ଗରେ ମଧ୍ୟ କର୍ମକର୍ତ୍ତାମାନଙ୍କର ଯେମିତି ଆଲୋଚନା ହୋଇପାରିବ ସେ ବାବଦରେ ସବୁ ଦୃଷ୍ଟିରୁ ଆଲୋଚନା କରାଯାଇ ଗୋଟେ ଏହି ନୂତନ କାର୍ଯ୍ୟାଳୟ କରାଯାଇଛି ଏବଂ ଇଏ ଗୋଟେ ସଫଳ ହେବ ଆମମାନଙ୍କ ଯୁଗ ଉଦ୍ଦେଶ୍ୟ ରଖି ଆମେ କାମ କରୁଛୁ।